ବୁଧବାର ଓଡ଼ିଆ ସଂସ୍କୃତିର ମହାପର୍ବ କାର୍ତ୍ତିକ ପୂର୍ଣ୍ଣିମା ଆଜି କଳାହାଣ୍ଡି ଜିଲ୍ଲାରେ ପାରମ୍ପରିକ ରୀତିନୀତି ଓ ଉତ୍ସାହର ସହ ପାଳିତ ହୋଇଛି। ଏହି ପବିତ୍ର ତିଥିରେ କାର୍ତ୍ତିକ ମାସର ଶେଷ ହେବା ସହ 5 ଦିନ ଧରି ଚାଲିଥିବା ମହାମିଳନ ପର୍ବ ପଞ୍ଚୁକର ପରିସମାପ୍ତି ଘଟିଛି। ଜିଲ୍ଲାର ପ୍ରମୁଖ ଧର୍ମପୀଠ, ବିଶେଷ କରି ପୁରୁଣାପଡ଼ା ସ୍ଥିତ ଐତିହାସିକ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଦିନ ରାଧାକୃଷ୍ଣଙ୍କ ଲୀଳାକୁ ସ୍ମରଣ କରି ରାସ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଉଥିବାରୁ ମନ୍ଦିର ପରିସର ଅଧିକ ଉତ୍ସବମୁଖର ହୋଇ ଉଠିଥିଲା। ପଞ୍ଚୁକର ପବିତ୍ରତା ହବିଷ୍ୟାଳି ମନ୍ଦିର ପରିସରରେ ଶତାଧିକ ହବିଷ୍ୟାଳି ମହିଳା ଆଜି କାର୍ତ୍ତିକ ବ୍ରତର ଶେଷ ପାଳନ କରିଥିଲେ। ମାସବ୍ୟାପୀ ନିଷ୍ଠାର ସହ ବ୍ରତ ରଖିଥିବା ହବିଷ୍ୟାଳିମାନେ ମହାପ୍ରଭୁ ରାଧାକୃଷ୍ଣଙ୍କର ଦର୍ଶନ କରିବା ସହ ତୁଳସୀ ଚଉରା ନିକଟରେ ଶେଷଥର ପାଇଁ ଆଳତୀ ଓ ଭଜନ କୀର୍ତ୍ତନ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ସକାଳୁ ହିଁ ସ୍ୱତନ୍ତ୍ର ପୂଜା, ମଙ୍ଗଳ ଆଳତୀ, ଅନ୍ନଭୋଗର ଆୟୋଜନ କରାଯାଇଥିଲା। ପୁରୁଣାପଡ଼ା ମନ୍ଦିରର ପାରମ୍ପରିକ କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ସାମିଲ ହୋଇ ଆଧ୍ୟାତ୍ମିକତା ଅନୁଭବ କରିଥିଲେ। ବୋଇତ ବନ୍ଧାଣ ଉତ୍ସବ। ପଞ୍ଚୁକ ସମାପ୍ତି ଅବସରରେ କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟତମ ପ୍ରମୁଖ ରୀତିନୀତି ବୋଇତ ବନ୍ଦାଣ ବା ବୋଇତ ଭସା ଉତ୍ସବ ମଧ୍ୟ ପାଳିତ ହୋଇଥିଲା। ସ୍ଥାନୀୟ ଜଳାଶୟ ନଦୀ କୂଳରେ ଶ୍ରଦ୍ଧାଳୁମାନେ ରଙ୍ଗୀନ କାଗଜ, କଦଳୀ ପଟୁଆରେ ତିଆରି ଛୋଟ ଛୋଟ ବୋଇତରେ ଦୀପ, ପାନ, ଗୁଆ, ପ୍ରସାଦ ରଖି ଭସାଇଥିଲେ। ପ୍ରାଚୀନ ଓଡ଼ିଶାର ସାଧବ ପରମ୍ପରାକୁ ସ୍ମରଣ କରିବା ସହ ସମସ୍ତେ ସୁଖ ସମୃଦ୍ଧି କାମନା କରିଥିଲେ। ଏହି ଶୁଭ ଦିନରେ ଅଞ୍ଚଳର ବାତାବରଣ ଭଜନ କୀର୍ତ୍ତନ, ଶଙ୍ଖଧ୍ୱନି ଓ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। କାର୍ତ୍ତିକ ମାସରେ ଏହି ପବିତ୍ର ସମାପ୍ତି ପର୍ବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।